ମାଙ୍କ ସେବା ନ କଲେ ସମ୍ପତ୍ତିରୁ ବେଦଖଲ ହେବେ ସନ୍ତାନ। ବାପା ମାଙ୍କୁ ସନ୍ତାନମାନେ ହଇରାଣ ହରକତ କରିବାର ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଛୋଟବେଳୁ ପୁଅ ଝିଅଙ୍କୁ କୋଳେଇ କାଖେଇ ଭଲ ଶିକ୍ଷା ଦେଇ ବଡ଼ ମଣିଷ କରିଥିବା ବାପା ମାଙ୍କୁ ବିବାହ ପରେ ପିଲା ଭୁଲି ଯାଉଥିବାର ନଜିର ରହିଛି। କେଉଁଠି ବୁଢ଼ା ବାପା ମାଙ୍କୁ ପୁଅ ବୋହୂ ମାଡ଼ ମାରୁଛନ୍ତି ତ ଆଉ କେଉଁଠି ଖାଇବାକୁ ନ ଦେଇ ବାପା ମାଙ୍କୁ ଗୋରୁ ଭଳି ନିର୍ଯାତନା ଦେଉଛନ୍ତି। ବାପା ମା ଝାଳ ବୁହାଇ ଅର୍ଜିଥିବା ସମ୍ପତ୍ତିକୁ ନେଇ ନିଜେ ଅଏସ ଆରାମରେ ରହୁଛନ୍ତି। କିନ୍ତୁ ଏବେ ଏସବୁ ଉପରେ ରୋକ ଲଗାଇବା ପାଇଁ ନୂଆ ଆଇନ ଆଣିବାକୁ ଯାଉଛନ୍ତି ଯୋଗୀ ସରକାର। ବୁଢ଼ା ବାପା ମାଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବା ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ଏବେ ଆଉ ଏକ ନୂଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏହି ଆଇନ ଅନୁଯାୟୀ ବୁଢ଼ା ବାପା ମାଙ୍କ ସେବା ନ କଲେ କିମ୍ବା ତାଙ୍କ ଉପରେ କୌଣସି ଅତ୍ୟାଚାର କଲେ ସମ୍ପତ୍ତିରୁ ବେଦଖଲ ହେବେ ସନ୍ତାନ। ରାଜ୍ୟ ବିଧି ଆୟୋଗ ବୃଦ୍ଧ ଲୋକଙ୍କ ଭରଣ ପୋଷଣ ଓ କଲ୍ୟାଣ ଅଧିନିୟମ 2007 ନିୟମାବଳୀରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ଆଇନ ଅନୁଯାୟୀ ଯଦି ପିଲାମାନେ ତାଙ୍କ ବାପା ମାଙ୍କ ସେବା କରୁନଥିବାର ଅଭିଯୋଗ ଆସେ, ତାହେଲେ ସ୍ଥାନୀୟ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏଭଳି ପରିସ୍ଥିତିରେ ଆକ୍ସନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅଧିକାର ମିଳିବ। ଆଉ ପିତାମାତା ଚାହିଁଲେ ତାଙ୍କ ସନ୍ତାନଙ୍କୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରିପାରିବେ। ତେବେ ଉତ୍ତରପ୍ରଦେଶରେ ବୟସ୍କଙ୍କୁ ନିର୍ଯାତନା ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯୋଗୀ ସରକାର ଏହି ନିୟମ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ବୃଦ୍ଧ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର କମିବ ବୋଲି ଆଶା କରାଯାଉଛି। Bureau report, Kanak news.